ভাৰতীয় ডাক বিভাগৰ গ্ৰাম সুৰক্ষা যোজনা নামক এক বহুত ভাল যোজনা ৰচি যাৰ বিষয়ে আমি আপোনাক কহা যাওঁছু এই যোজনাৰে যদি আপোনাৰ উনৈছ বৰ্ষ বয়সৰে আবেদন কৰিব সৈতে দশলক্ষ স্কিম কৰোঁ তে আপোনাক প্ৰত্যেক দিন প্ৰায় পচাশ টকা সঞ্চয় কৰিবক হ'ব তাৰ এই যোজনে আপোনাৰ পঞ্চাবন বৰ্ষ পৰ্যন্ত বিনিযোগ কৰি পাৰিব ପ୍ରତି ମାସ ଆପଣଙ୍କୁ ପନ୍ଦରଶହ ପନ୍ଦର ଟଙ୍କା ଦେବାକୁ ହେବ ପୋଷ୍ଟ ଅଫିସର ଏହି ସ୍କିମ୍ରେ ନିବେଶ କରିବା ପରେ ଯେବେ ଆପଣଙ୍କର ବୟସ ଅଶୀ ବର୍ଷ ହୋଇଯିବ ସେହି ସମୟରେ ଆପଣଙ୍କୁ ପଇଁତିରିଶ ଲକ୍ଷ ଟଙ୍କା ମିଳିବ ଖାଲି ସେତିକି ନୁହେଁ ଏହି ଯୋଜନାରେ ନିବେଶ କରିବାର ପାଞ୍ଚ ବର୍ଷ ପରେ ଆପଣ ବୋନସ୍ ସୁବିଧା ପାଇପାରିବେ ପରବର୍ତ୍ତୀ ଖବରଟି ହେଉଛି ସ୍ଥଗିତ ରହିଲା ବସ୍ ଧର୍ମଘଟ ସରକାରଙ୍କ ସହିତ ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି ରାଜ୍ୟରେ ହେବ ନାହିଁ ବସ୍ ଧର୍ମଘଟ ବସ୍ ଧର୍ମଘଟ ଡାକରାକୁ ସ୍ଥଗିତ ରଖିଲା ଘରୋଇ ବସ୍ ମାଲିକ ସଂଘ ଅକ୍ଟୋବର ଏକତିରିଶ ତାରିଖ ପର୍ଯ୍ୟନ୍ତ ଏହି ଧର୍ମଘଟ ସ୍ଥଗିତ ରଖାଯାଇଥିବା ନେଇ ସୂଚନା ଦିଆଯାଇଛି ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ବସ୍ ଧର୍ମଘଟ ହେବା ନେଇ ଡାକରା ଦେଇଥିଲା ଘରୋଇ ବସ୍ ମାଲିକ ସଂଘ ତେବେ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଥିଲା ହେଲେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ବସ୍ ମାଲିକ ସଂଘର ବୈଠକ ଶେଷ ହୋଇଥିଲା ବୈଠକ ପରେ ଘରୋଇ ବସ୍ ସଂଘ ପ୍ରତିକ୍ରିୟା ଦେଇ କହିଥିଲେ ଯେ ସରକାରଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି ଆଉ ଏହାର କିଛି ସମୟ ପରେ ଧର୍ମଘଟକୁ ସ୍ଥଗିତ ରଖିଛି ବିଜୟ ଗାଥା ଗଣଶିକ୍ଷା ବିଭାଗ ଦେଇଥିଲେ ନିର୍ଦ୍ଦେଶ ଆଜି ରାଜ୍ୟର ସବୁ ସ୍କୁଲରେ ପିଲାମାନଙ୍କୁ ପଢାଯାଉଛି ହକିର ବିଜୟ ଗାଥା ପ୍ରାର୍ଥନା ସଭାରେ ଭାରତୀୟ ହକିର ବିଜୟ ଗାଥା ପଢିଛନ୍ତି ଛାତ୍ରଛାତ୍ରୀ ଏସିଆନ୍ ଗେମ୍ସ ରେ ଭାରତୀୟ ହକି ଦଳ ସ୍ଵର୍ଣ୍ଣ ଜିତି ଗୌରବ ଆଣିଛି ତେବେ ଛାତ୍ରଛାତ୍ରୀ ମାନଙ୍କୁ ହକିର ବିଜୟ ଗାଥା ସମ୍ପର୍କରେ ପଢାଇବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ମାନଙ୍କୁ ଚିଠି ଲେଖିଥିଲା ଗଣଶିକ୍ଷା ବିଭାଗ

राज्य सरकारको ड्रिंक फ्रम ट्याप जोजन जोडिहेला आहुरी पाँच रङपुर चम्पुवा वीरमित्रपुर राजाङपुर निमाडा सहर्याप जो विशुद्ध पानीय जल जो आरम्भ ड्रिंक फ्रम ट्याप योजनार तिन वर्ष पूर्ति अवसर अवसरले मुख्यमन्त्री पाँच टी सहर पानीय जल जो शुभारम्भ गरिबर्ती घोषणा पाँच राज्यर विधानसभा निर्वाचन तारीख घोषणा गरी निर्वाचन कमिशनर পাঁচটি রাজ্যের হওয়া রয়েছে বিধানসভা নির্বাচন তারিখ আজ ঘোষণা করা সাংবাদিক সম্মিনীতে নির্বাচন আয়োগ নির্বাচন তারিখ ঘোষণা করেছেনপ্রদেশ ছতিশগড় রাজস্থান তেলেঙ্গানা এবং মিজোরামে বিধানসভা নির্বাচন অনুষ্ঠিত হব মুখ্য নির্বাচন কমিশনর রাজীব কুমার কচটি রাজ্য সমস্ত ছাশি বিধানসভা আসন অনুষ্ঠিত হব মধ্যপ্রদেশের পাঁচ দশমিক ছ কোটি ভোটর অস্তানের পাঁচ দশমিক দুই পাঁচ কোটি ভোটর অতিশগড় ଦୁଇ ଦଶମିକ ଶୂନ ତିନି କୋଟି ଭୋଟର ଭୋଟ୍ ଦେବେ ତେବେ ମିଜୋରାମରେ ଆଠ ଦଶମିକ ଦୁଇ ପାଞ୍ଚ ଲକ୍ଷ ଭୋଟର ଏଥର ଭୋଟ ଦେବେ ତେବେ ଏହି ରାଜ୍ୟଗୁଡ଼ିକରେ ଷାଠିଏ ଦଶମିକ ଦୁଇ ଲକ୍ଷ ଭୋଟର ଅଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବେ ପରବର୍ତ୍ତୀ ଖବରଟି ହେଉଛି ସାବଧାନ ହୋଇଯାଆନ୍ତୁ ମସ୍ତିଷ୍କର ସ୍ନାୟୁକୁ ଦୁର୍ବଳ କରୁଛି ଥଣ୍ଡା ତେଲ ଦୃଷ୍ଟିଶକ୍ତି ଉପରେ ମଧ୍ୟ ପକାଉଛି ପ୍ରଭାବ

କିନ୍ତୁ ଏହାର ସାଇଡ୍ ଇଫେକ୍ଟ ଅତ୍ୟନ୍ତ ସାଙ୍ଘାତିକ ତେଲରେ କର୍ପୁରର ଅଧିକ ବ୍ୟବହାର ଦୃଷ୍ଟି ଶକ୍ତି ହରାଇବା ଏବଂ ଅନେକ ପ୍ରକାର ମସ୍ତିଷ୍କ ରୋଗର କାରଣ ହୋଇଥାଏ ବି ଏଚ୍ୟୁ ସ୍ନାୟୁ ବିଜ୍ଞାନ ବିଭାଗର ମୁଖ୍ୟ ପ୍ରଫେସର ଭିଏନ୍ ମିଶ୍ର କହିଛନ୍ତି ଯେ ଥଣ୍ଡା ତେଲର ବ୍ୟବହାର ନିଶା ସେବନ ପରି ହୋଇଥାଏ ଏଥିରେ ଅଧିକ ପରିମାଣର କର୍ପୁର ରହିଥାଏ ପରବର୍ତ୍ତୀ ଖବରଟି ହେଉଛି ଫେରିଯାଉଛି ମୌସୁମୀ ଆଗକୁ ଆହୁରି ବଢ଼ିବ ତାତି ଆସନ୍ତା ବାର ତାରିଖରେ ଏହିସବୁ ଜିଲ୍ଲାରେ ବର୍ଷାର ସମ୍ଭାବନା ଫେରିବାକୁ ଯାଉଛି ମୌସୁମୀ ଆଗକୁ ବଢ଼ିବ ଆହୁରି ତାତି ଓଡ଼ିଶାରୁ ଆରମ୍ଭ ହୋଇଛି ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆଜି ପଶ୍ଚିମ ଓଡ଼ିଶାରେ କିଛି ଅଞ୍ଚଳରୁ ବିଦାୟ ନେଇଛି ମୌସୁମୀ ଆସନ୍ତା ଅଠଚାଳିଶ ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରାଜ୍ୟରୁ ଅପସାରଣ ହେବ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଛି ଆଜି ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି କୁହୁଡ଼ିର ଆସ୍ତରଣ ଶୀତଋତୁ ଆସିବା ଆଗରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି ତେବେ ରବିବାର ରାଜ୍ୟର ଛଅ ସହରର ତାପମାତ୍ରା ପଇଁତିରିଶ ଡିଗ୍ରୀ ଉପରେ ରହିଛି ପାର୍ବଣ ପୂର୍ବରୁ ପ୍ରମୁଖ ଖରାରେ ଜନଜୀବନ ସ୍ତବ୍ୟସ୍ତ ହୋଇପଡ଼ିଛି ପରବର୍ତ୍ତୀ ଖବରଟି ହେଉଛି ରକ୍ତମୁଖା ଇସ୍ରାଏଲ ଓ ପାଲେଷ୍ଟାଇନ୍ ଭୟଙ୍କର ଯୁଦ୍ଧରେ ଗଲାଣି ଏଗାରଶହରୁ ଅଧିକ ଲୋକଙ୍କ ଜୀବନ ରକ୍ତମୁଖା ଇସ୍ରାଏଲ୍ ଓ ପାଲେଷ୍ଟାଇନ୍ ଭୟଙ୍କର ଯୁଦ୍ଧରେ ଗଲାଣି ଏଗାରଶହରୁ ଅଧିକ ଲୋକମାନଙ୍କର ଜୀବନ ଦକ୍ଷିଣ ଇସ୍ରାଏଲ୍ର ଅନେକ ସ୍ଥାନରେ ଇସ୍ରାଏଲୀ ସେନା ଏବଂ ପାଲେଷ୍ଟାଇନ୍ ଆତଙ୍କବାଦୀଙ୍କ ମଧ୍ୟରେ ଭୟଙ୍କର ସଂଘର୍ଷ ଚାଲିଛି ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ ବାୟୁସେନା ତୁହାକୁ ତୁହା ବୋମାମାଡ଼ ଜାରି ରଖିଛି ତେବେ ଲେବାନନ ଇସ୍ଲାମିକ ସଂଗଠନ ହେଜବୁଲା ଇସ୍ରାଏଲ୍ ପୋଷ୍ଟଗୁଡ଼ିକୁ ଟାର୍ଗେଟ୍ କରିଛି ହମ୍ସା ଆକ୍ରମଣରେ ଇସ୍ରାଏଲ୍ରେ ଛଅଶହ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ ଷାଠିଏରୁ ଅଧିକ ସେନା ଅଧିକାରୀ ରହିଛନ୍ତି पवर्ती खबरटी आसला खुशी खबर राज्यले डिसेम्बर सुधा खाली पर्व एक दशमिक दुई पाँच लक्ष पदवी खुबशीघ्र पूरण अठानब्बे हजार चलित वर्ष डिसेम्बर एकतिस तारीख सुधा राज्य सरकारको विभिन्न विभागले एकलक्ष अन्तिस हजार दुईश सतैस पदवी खालि पर्व तथिमध्य सरकार अठानब्बे हजार पञ्चर पदवीले नियुक्ति मनोनयनकारी संस्थाद्वारा नियुक्ति दिवार लक्ष्य रहिवर्ती समय बलका एकतिस हजार शे पद पूरण पनि नियुक्ति प्रक्रिया आरम्भ हुन्छ ତେଣୁ ନିଯୁକ୍ତି ନିମନ୍ତେ ବିଭାଗଗୁଡ଼ିକ ପକ୍ଷରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ସର୍ବାଧିକ ପଦ ଶିକ୍ଷା ସ୍ୱାସ୍ଥ୍ୟ କୃଷି ରାଜସ୍ୱ ଗୃହ ଏବଂ ପଞ୍ଚାୟତରାଜ ବିଭାଗରେ ପଡ଼ିଛି ପରବର୍ତ୍ତୀ ଖବରଟି ହେଉଛି ଇସ୍ରାଏଲ୍ ହମ୍ସା ଯୁଦ୍ଧ ଯୋଗୁଁ ଭାରତରେ ବଢ଼ିବ ସୁନାଉ ରୂପାଧର ଚାହିଦା ସାଙ୍ଗକୁ ବଢୁଛି ପ୍ରିମିୟମ୍ ইসরায়েল হমসা যুদ্ধর প্রভাব এবে স্বর্ণ অলঙ্ বজারে অনুভূত হলি বজারে এবে সুনার চাহিদা ঢের্ বড়িযাইছে ফলরে গোল্ড ও সিলভর প্রিমিম বড়িযাইছে প্রতিরশগ্রাম সুনা মূল্যের প্রিমিম সাতশো টঙ্কা বড়ি দুই হাজার টঙ্কা হয়ে যাই পূর্ব এ প্র দশগ্রাম তে শঙ্কা রয়েছে এই প্রিমিম এতে শীঘ্র বড়ি যে কতক স্থানের স্বর্ণ অলঙ্কার ডিলর বিক্রি বন্ধ করা পড়েছে সুনা ভৰিপা প্ৰিমিম দৰ কেজি পিছা এক হাজাৰ টকা বঢ়ি যায় পূৰ্বা কেজি পিছা দুই হাজাৰ পাঁচশ টকা প্ৰিমিম ৰৈ এব এক হাজাৰ টকা বৃদ্ধি সৈতে তিনি হাজাৰ পাঁচশ টকা হৈ যায় প্ৰিমিয় দৰৰে এপৰি বৃদ্ধি এবাৰ বজাৰৰ সুনা আৰু ৰূপা অলংকাৰ মূল্য বৃদ্ধিৰ সংকেত দিছে এতিয়া ইছ্ৰাইল যুদ্ধ যোগা বজাৰ সুনা চাহিদা ঢেৰ বঢ়ি যায় ভাৰতৰ এবাৰ পাৰ্বণ ঋতু আৰম্ভ হ'ব যাওঁ তেণু ভাৰতৰ সুনা ৰূপা চাহিদা বঢ়িব বুলি আকলন কৰা পৰৱৰ্তী খবৰটি হেওক বিৰাট কোহলি মিলা বেষ্ট ফিল্ডৰ অফ দ মাচ পদক চলিত দিনিকি ক্ৰিকেট বিশ্বকে বিজয়ু অভিযান আৰম্ভ কৰিছে টিম ইণ্ডিয়া ৰবিবাৰ অষ্ট্ৰেলিয়া ছিকেট্ৰে পৰাস্ত কৰি এই অভিযান আৰম্ভ কৰিছে দল প্ৰবল চাপেৰে ভাৰতক এক অড় পৰিস্থিতি মুকাই বিজয়ী কৰাৰ প্ৰমুখ্য ভূমিকা গ্ৰহণ কৰিলে বিৰাট কোহলি কে এল ৰাহুল কোহলি পঞ্চাশী ৰ কৰি ৰাহুল সতানবে ৰ অপৰাজিত ৰখা

বাৰ তাৰিখেৰে বণ্ডাঘাট আৰম্ভ হ'ব পৰিবহন স্বৰ্নিম অধ্যায় লক্ষ্মীৰ শুভাৰম্ভ কৰে মুখ্যমন্ত্ৰী নবীন পট্টনা আচলতে বাৰ তাৰিখৰে মালকানগিৰি জিলা যিবলকানগিৰি গছৰে যায় লক্ষ্মী যোজনাৰ শুভ উদঘাটন কৰিব মালকানগিৰি যোজনাৰ শুভাৰম্ভেৰে সাৰা ৰাজ্যৰে লোকমানকৰ যাটাতাই পৰ্যায়ক্ৰমে এক হাজাৰু অধিক বছ নিয়োজিত হ'ব তাৰ লক্ষ্মী যোজনাৰে বছ চলাচল ৰাজ্য চৰকাৰ তিনি হাজাৰ শয় অথস্তৰী কোটি টকা ব্যয় বৰা কৰিছে ପରବର୍ତ୍ତୀ ଖବରଟି ହେଉଛି ଏଣିକି ଆପଣଙ୍କର ହ୍ୱାଟ୍ସଆପ୍ ହେବ ଆହୁରି ସୁରକ୍ଷିତ ଚାର୍ଟକୁ ଲକ୍ କରିବା ପାଇଁ ଆସିଲା ସିକ୍ରେଟ୍ କୋଡ଼୍ ହ୍ୱାଟ୍ସଆପ୍ ଏହାର ଚାର୍ଟ୍ ଲକ୍ ଫିଚରରେ ଏକ ଗୁରୁତ୍ୱପୂର୍ଣ୍ଣ ଅଦ୍ୟତନ ଆଣିଛି ସିକ୍ରେଟ୍ କୋଡ଼୍ ନାମକ ଏକ ଅପଡ଼େଟ୍ ଆପଣଙ୍କ ଲକ୍ ହୋଇଥିବା ଚାର୍ଟ୍କୁ ପ୍ରବେଶ କରିବାକୁ ଏକ ବ୍ୟକ୍ତିଗତ କୋଡ଼୍ ସେଟ୍ କରିବାକୁ ଅନୁମତି ଦେଇଥାଏ ଏହି ବୈଶିଷ୍ଟ୍ୟ ଆପଣଙ୍କର ଚାର୍ଟ୍କୁ ଅଧିକ ସୁରକ୍ଷିତ କରିବ ଏଥିରେ ଆପଣ କେବଳ ଆପଣଙ୍କର କୋଡ଼୍ ଜାଣିପାରିବେ ଏହି ଫିଚର୍ ବର୍ତ୍ତମାନ ପରୀକ୍ଷଣରେ ରହିଛି ଏବଂ ଏପର୍ଯ୍ୟନ୍ତ ବିଟା ପରୀକ୍ଷକମାନଙ୍କର ପାଇଁ ଉପଲବ୍ଧ ନୁହେଁ আপনক লক হইতবা চ্যাট পাই এক সিস্টেম পাসওয়ার্ড সৃষ্টি করিবা কো WhatsApp সিক্রেট কোড আপনক এক ধারণা দেব তebe WhatsApp এটা ইনফো দ্বারা পূর্বরু দেখা যাইতবা পরে সার্চ বারে এই সিক্রেট কোড টাইপ করি আপন নিজৰ লক হইতবা চাট পাই পৰিবে তebe এই বালি লেটেস্ট খবর সবক আপন জানিব পাই আমাৰ চ্যানেল কো সাবস্ক্রাইব কৰিব সহিত ভিডিও কো অধিকৰ অধিক শেয়ার কৰন্তু ধন্যবাদ